ଆଜ୍ଞା ହଁ ଫ୍ରେଣ୍ଡ, କୋଣାର୍କ ଛାଡ଼ିବା ପରେ ଯାତ୍ରା ମନ୍ଦିରରେ ଦୈତାରି ପଣ୍ଡା କେଉଁ ଭୂମିକାରେ ଅଭିନୟ କରୁଛନ୍ତି? ବହୁତ ସାରା ଲୋକ କମେଣ୍ଟ କରିକି ପଚାରୁଛନ୍ତି କି ଦୈତାରି ପଣ୍ଡାଙ୍କର ପ୍ରେଜେଣ୍ଟ ଅଭିନୟ କ'ଣ ଅଛି, କିମ୍ବା ବର୍ତ୍ତମାନ ସେ କେଉଁ ପାର୍ଟିରେ କ'ଣ ଅଭିନୟ କରୁଛନ୍ତି। ଫ୍ରେଣ୍ଡସ୍, ଦୈତାରି ପଣ୍ଡାଙ୍କ ଉପରେ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ, ତାଙ୍କ ଲାଇଫ୍ ଟିକୁ ନେଇ ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ନିଶ୍ଚୟ କିଛି ଇଣ୍ଟରେଷ୍ଟ ତଥ୍ୟ ମିଳିପାରିବ। ନମସ୍କାର ଫ୍ରେଣ୍ଡ, ମୁଁ ଅଜିତ କୁମାର, ଆପଣ ଦେଖୁଛନ୍ତି ଆପଣଙ୍କ ଚ୍ୟାନେଲ ଟିକିଏ କଥା। ଏଇଭଳି ଇଣ୍ଟରେଷ୍ଟିଂ ଟପିକ୍, ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁଠୁ ପ୍ରଥମେ ସବୁବେଳେ ଦେଖିବା ପାଇଁ ଭିଡ଼ିଓ ତଳିଥିବା ଲାଲ ରଙ୍ଗରେ କ୍ଲିକ୍ କରି ସବସ୍କ୍ରାଇବ୍ କରି ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅଲ୍ ରଖି କ୍ଲିକ୍ କରିବେ, କାରଣ ଯେତେବେଳେ ସେ ଅନ୍ ରହିବ ଆପଣ ଆମର ସବୁଯାକ ଭିଡ଼ିଓ ପ୍ରଥମରେ ଦେଖିପାରିବେ। ଫ୍ରେଣ୍ଡସ୍, ଆପଣ ମଧ୍ୟ ଜାଣିଥିବେ ଯାତ୍ରା ଜଗତର ଦୁର୍ଦ୍ଦାନ୍ତ ଖଳନାୟକ ଦୈତାରି ପଣ୍ଡା କୋଣାର୍କ କର୍ଣ୍ଣାଟକ ଛାଡ଼ି ଯାତ୍ରା ମଞ୍ଜରିରେ ତାଙ୍କ ଅଭିନୟ କ୍ୟାରିୟର ଆରମ୍ଭ କରିଛନ୍ତି। ଏଥିସହ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଘରୋଇ ପ୍ରୟୁତ ଟିଭି ସିରିଏଲ୍ ସିଂହ ଦ୍ୱାରରେ ମଧ୍ୟ ଅଭିନୟ କରୁଛନ୍ତି। ମିଷ୍ଟର ପଣ୍ଡାଙ୍କ ଅଭିନୀତ ମଞ୍ଚରେ କ'ଣ ଭୂମିକା ରହିଛି ସେଥିପାଇଁ ଦର୍ଶକମାନଙ୍କ ମଧ୍ୟରେ ଟିକେ କନଫ୍ୟୁଜ୍ ଖେଳିଯାଇଛି। ଫ୍ରେଣ୍ଡସ୍, କୋଉଡ଼ା କଟକଣା ହଟିଲା ପରେ କଳାକାରମାନଙ୍କ ଆନ୍ଦୋଳନ ବଳରେ ସରକାର ଯାତ୍ରା ପାର୍ଟିକୁ ସମର୍ଥନ କରି କୋଉଡ଼ା ନିୟମ ଭିତରେ ରହି ଯାତ୍ରା କରିବାକୁ ଅନୁମତି ଦେଇଛନ୍ତି। ଏହା ପୂର୍ବରୁ କୋଣାର୍କ ଛାଡ଼ିଲା ପରେ ଦୈତାରି ପଣ୍ଡା ସୌମ୍ୟରଞ୍ଜନ ପଟ୍ଟନାୟକ ହୋମ୍ ପ୍ରୋଜେକ୍ଟ ଟିଭି ସିରିଏଲ୍ ସିଂହ ଦ୍ୱାରରେ ଗୋଟିଏ ମେଜର ରୋଲ୍ରେ କାର୍ଯ୍ୟ ଲିଭାଇଛନ୍ତି। ଇତିମଧ୍ୟରେ ସମସ୍ତ ଯାତ୍ରା ପାର୍ଟିକୁ ଅନୁମତି ମିଳିବା ପରେ ଦୈତାରି ପଣ୍ଡା ମଧ୍ୟ ସୌମ୍ୟରଞ୍ଜନ ପଟ୍ଟନାୟକ ଯାତ୍ରା ପାର୍ଟି ଯାତ୍ରା ମଞ୍ଜରିରେ ଖଳନାୟକ ଓ ଖଳନାୟକ ଗାଇଡେନ୍ସ ଭାବେ ଅଭିନୟ କରୁଛନ୍ତି, ଯାହାଫଳରେ ସେ ପୁଣି ଏକ ନୂଆ ରେକର୍ଡ ସୃଷ୍ଟି କରିବାକୁ ଯାଉଛନ୍ତି। ଫ୍ରେଣ୍ଡସ୍, କୋଣାର୍କ କର୍ଣ୍ଣାଟକରେ ସଫଳତା ପରେ କ'ଣ ସତରେ ଦୈତାରି ପଣ୍ଡାଙ୍କୁ ଯାତ୍ରା ମଞ୍ଜରିରେ ସଫଳତା ମିଳିପାରିବ, ସେ କ'ଣ ତାଙ୍କ ଅଭିନୟ ଯାଦୁରେ ଯାତ୍ରା ମଞ୍ଜରିରେ ଦର୍ଶକମାନଙ୍କୁ ମନକୁ କିଣିପାରିବେ, ତାହା ଆମକୁ ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଫ୍ରେଣ୍ଡସ୍, ଦୈତାରି ପଣ୍ଡାଙ୍କର କେଉଁ ଅଭିନୟଟି ଆପଣଙ୍କୁ ଭଲ ଲାଗେ, କିମ୍ବା ଦୈତାରି ପଣ୍ଡାଙ୍କ କେଉଁ କେଉଁ ଅଭିନୟକୁ ଦେଖିବା ପାଇଁ ଆପଣ ଯାତ୍ରା ଦେଖିବାକୁ ଯାଆନ୍ତି, ତାହା ବି ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଫ୍ରେଣ୍ଡସ୍, ଦୈତାରି ପଣ୍ଡାଙ୍କ ନିଖୁଣ ଅଭିନୟରେ ଆପଣଙ୍କୁ କ'ଣ ଦେଖାଯାଏ, କିମ୍ବା ଆପଣ କ'ଣ ଦେଖିବାକୁ ଚାହୁଁଛନ୍ତି, ତାହା ବି ଆପଣ କମେଣ୍ଟ କରି ଜଣାଇବେ। ଓ ଦୈତାରି ପଣ୍ଡାଙ୍କ ବିଷୟରେ ଆପଣ ଅଧିକ ତଥ୍ୟ ଜାଣିବାକୁ ଚାହୁଁଛନ୍ତି ତ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଓ ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଆଗକୁ ଆଗକୁ ଦେଖିବା ପାଇଁ ଆପଣଙ୍କ ବହୁମୂଲ୍ୟ ମତାମତ ଆମକୁ କମେଣ୍ଟରେ ଜଣାଇବେ। ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓ ଏକ ଦମଦାର ଟପିକ୍ ସହ, ସେତେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର, ଟେକ୍ କେୟାର୍, ଜୟ ଜଗନ୍ନାଥ।